आज सेकेंड पार्टर जो 41 क्वेश्चंस थिला आम डिस्कसन करवा। प्रथम कौन था ना व्हाट वाज द नेम ऑफ फादर ऑफ गौतम बुद्ध। गौतम बुद्धଙ୍କର ପିତାଙ୍କ ନାମ କଣ ଥିଲା ନା ସୁଦ୍ଧୋଧନ। ଠିକ୍ ଅଛି। ନେକ୍ସଟ ଦୁଇରେ ହେଲା ହ୍ୱାଟ୍ ୱାଜ୍ ଦି ନେମ୍ ଅଫ୍ ବୁଦ୍ଧସ୍ ମଦର। ବୁଦ୍ଧଙ୍କର ମାଆଙ୍କର ନାମ କଣ ଥିଲା ନା ତାଙ୍କ ମାଆଙ୍କର ନାମ ଥିଲା ହେଉଛି ମାୟାଦେବୀ। ଠିକ୍ ଅଛି। 3 ନମ୍ବରରେ ଆସିଲା ହ୍ୱାଟ୍ ୱାଜ୍ ଦ ଚାଇଲ୍ଡହୁଡ୍ ନେମ୍ ଅଫ୍ ଗୌତମ ବୁଦ୍ଧ। ମାନେ ଗୌତମ ବୁଦ୍ଧଙ୍କର ପିଲାଦିନର ନାମ କ'ଣ ଥିଲା କ'ଣ ନା ସିଦ୍ଧାର୍ଥ। ଠିକ୍ ଅଛି। 4 ନମ୍ବର ହେଲା ହୁ ବ୍ରଟ୍ ଅଫ୍ ସିଦ୍ଧାର୍ଥ ହ୍ୱେନ୍ ହିଜ୍ ମଦର ଡାଏଡ୍ ଇନ୍ ହିଜ୍ ଚାଇଲ୍ଡହୁଡ୍। ଯେତେବେଳେ ସିଦ୍ଧାର୍ଥ ଯେତେବେଳେ ଛୋଟ ହୋଇଥିଲେ, ଯେତେବେଳେ ତା ମଦର ଡାଏଡ୍ ଇନ୍ ଚାଇଲ୍ଡହୁଡ୍ ମାନେ ମୃତ୍ୟୁବରଣ କରିଥିଲେ ପିଲା ସମୟରେ, ସେତେବେଳେ ତାଙ୍କୁ କିଏ ଲାଳନ ପାଳନ କରିଥିଲେ ନା ହିଜ୍ ଷ୍ଟେପ୍ ମଦର ଗୌତମୀ। ଠିକ୍ ଅଛି। ତାପରେ ହ୍ୱାଟ୍ ୱାଜ୍ ଦ ନେମ୍ ଅଫ୍ ସିଦ୍ଧାର୍ଥ ୱାଇଫ୍। ସିଦ୍ଧାର୍ଥଙ୍କର ପତ୍ନୀଙ୍କ ନାମ କ'ଣ ଥିଲା ସେତେବେଳେ ନା ତାଙ୍କର ଏଇଟା ସ୍କିନ୍ ଆଉଟ୍ ହେଇଯାଇଛି। ତାଙ୍କ ପତ୍ନୀଙ୍କ ନାମ ଥିଲା ଯଶୋଧାରା। ଠିକ୍ ଅଛି, ମନେ ରଖିଥିବେ ଏଇଟା। ତାପରେ ହ୍ୱାଟ୍ ୱାଜ୍ ଦ ନେମ୍ ଅଫ୍ ହିଜ୍ ସନ୍। ତାଙ୍କ ପୁଅର ନାମ କ'ଣ ଥିଲା ନା ରାହୁଳ। ଠିକ୍ ଅଛି। 7 ନମ୍ବରରେ ଆସିଲା କ'ଣ ନା ହ୍ୱାଟ୍ ଇଜ୍ ଦ ଗ୍ରେଟ୍ ରିନାଉନ୍ସିଏସନ୍ ଇନ୍ ବୁଦ୍ଧିଜିମ୍। ବୁଦ୍ଧିଜିମ୍ରେ ଗ୍ରେଟ୍ ରିନାଉନ୍ସିଏସନ୍ଟା କାହାକୁ କୁହାଯାଏ ମାନେ ମହା ନିଷ୍କର୍ମଣ ଯେଉଁଟାକୁ କୁହାଯାଏ ନା ସିଦ୍ଧାର୍ଥ ଲେଫ୍ଟ ହିଜ୍ ହୋମ୍ ଆଟ୍ ଦି ଏଜ୍ ଅଫ୍ 19। ସିଦ୍ଧାର୍ଥ 19 ବର୍ଷ ବୟସରେ କ'ଣ କରିଥିଲେ ସତ୍ୟର ଅନୁସନ୍ଧାନ ପାଇଁ ନିଜର ଗୃହ ତ୍ୟାଗ କରିଥିଲେ। ତାହାକୁ ହେଲା କ'ଣ କୁହାଯାଏ ନା ଗ୍ରେଟ୍ ରିନାଉନ୍ସିଏସନ୍ କୁହାଯାଏ ବୌଦ୍ଧ ଧର୍ମରେ। ଠିକ୍ ଅଛି, ବା ମହା ନିଷ୍କର୍ମଣ ନାମରେ ପରିଚିତ। ତାପରେ ଆସିଲା 8 ନମ୍ବରରେ କ'ଣ ନା ହ୍ୱେର୍ ଡିଡ୍ ଆଟେନ୍ ଏନଲାଇଟମେଣ୍ଟ। ସିଏ କେଉଁଠାରେ ଜ୍ଞାନ ପ୍ରାପ୍ତି ଲାଭ କରିଥିଲେ କିଏ ଗୌତମ ବୁଦ୍ଧ ନା ବ୍ୟାଙ୍କ ଅଫ୍ ରିଭର ଅଫ୍ ନିରଞ୍ଜନା ନଦୀ କୂଳରେ କ'ଣ କରିଥିଲେ ଜ୍ଞାନ ପ୍ରାପ୍ତି ଲାଭ କରିଥିଲେ। 9 ନମ୍ବରରେ ୱିଥ୍ ହ୍ୱିଚ୍ ନେମ୍ ଆଫ୍ଟର ଗେଟିଂ ଏନଲାଇଟେଣ୍ଡ ବୁଦ୍ଧ ୱାଜ୍ ନୋନ୍। ଠିକ୍ ଅଛି। ୱିଥ୍ ହ୍ୱିଚ୍ ନେମ୍ ମାନେ ଏନଲାଇଟେଣ୍ଡ ଯେତେବେଳେ ଜ୍ଞାନ ପ୍ରାପ୍ତି ହେଲେ ସେତେବେଳେ ବୁଦ୍ଧ କେଉଁ ନାମରେ ନାମିତ ହେଲେ ନା ବୁଦ୍ଧ ନାମରେ ନାମିତ ହେଲେ। ହ୍ୱାଟ୍ ଡଜ୍ ଦି ଟର୍ମ ବୁଦ୍ଧ ମିନ୍। ବୁଦ୍ଧର ଅର୍ଥ କ'ଣ? ବୁଦ୍ଧର ଅର୍ଥ କ'ଣ ନା ତଥାଗତ। ଠିକ୍ ଅଛି, ମାନେ ଜ୍ଞାନ ପ୍ରାପ୍ତି ଯେଉଁଟାକୁ କୁହାଯାଏ। ଠିକ୍ ଅଛି। ସତ୍ୟର ଇଏରେ ବୁଦ୍ଧର ଅର୍ଥ ମାନେ କ'ଣ ବୁଦ୍ଧ ମାନେ ତଥାଗତ ଯେଉଁଟାକୁ କୁହାଯାଏ। ଠିକ୍ ଅଛି। ହ୍ୱାଇ ଇଜ୍ ଗୌତମ ବୁଦ୍ଧ ଅଲସୋ ନୋନ୍ ଆଜ୍ ଶାକ୍ୟ ମୁନି। ଗୌତମ ବୁଦ୍ଧଙ୍କୁ କାହିଁକି ଶାକ୍ୟ ମୁନି କୁହାଯାଏ ନା ବିକଜ୍ ହି ବିଲଙ୍ଗସ୍ ଟୁ ଶାକ୍ୟ କ୍ଲାନ୍। ସେ କ'ଣ କରିଥିଲେ ଶାକ୍ୟ ରାଜବଂଶରୁ ଆସିଥିବାରୁ ତାଙ୍କୁ କ'ଣ କୁହାଯାଏ ନା ଶାକ୍ୟ ମୁନି ବୋଲି କୁହାଯାଏ। ତାପରେ ହ୍ୱେର୍ ଡିଡ୍ ଗୌତମ ବୁଦ୍ଧ ଗେଭ୍ ହିଜ୍ ଫାଷ୍ଟ ସର୍ମନ୍। ଗୌତମ ବୁଦ୍ଧ କ'ଣ କରିଥିଲେ ନା ପ୍ରଥମ ତାଙ୍କର ଯେଉଁ ପ୍ରଚାର କେଉଁଠି ସେ ଆରମ୍ଭ ଷ୍ଟାର୍ଟ କରିଥିଲେ ନା ଆଟେ ଡେର କ'ଣ ମୁର୍ଗ ପାର୍କରେ ସାରନାଥରେ ନିୟର ବନାରସରେ ଥିବା ସାରନାଥ ପାର୍କ, ସାରନାଥଠାରେ ଡିଅର ପାର୍କରେ ସେ କ'ଣ କରିଥିଲେ ନିଜର ପ୍ରଥମ ଧର୍ମ ପ୍ରଚାର କରିଥିଲେ। ହ୍ୱାଟ୍ ଡଜ୍ ଦି ଟର୍ମ ଧର୍ମଚକ୍ର ପ୍ରବର୍ତ୍ତନ ମିନ୍। ଧର୍ମଚକ୍ର ପ୍ରବର୍ତ୍ତନ କହିଲେ କ'ଣ ବୁଝାଯାଏ ନା କ'ଣ କରିଥିଲେ ନା ଗୌତମ ବୁଦ୍ଧ ଫାଷ୍ଟ ସର୍ମନ୍ ଆଟ୍ ସାରନାଥ। ମାନେ ଗୌତମ ବୁଦ୍ଧଙ୍କର ଫାଷ୍ଟ ଯେଉଁ ପ୍ରଚାର କରିଥିଲେ ସାରନାଥରେ ଏଟାକୁ କ'ଣ କୁହାଯାଏ ନା ଧର୍ମଚକ୍ର ପ୍ରବର୍ତ୍ତନ ନାମରେ ବୋଲି ନାମିତ ହୋଇଥାଏ। ହୁ ଆର୍ ମଙ୍ଗସ୍ ଅର୍ କ'ଣ ନା ଭିକୁସ। କାହାକୁ ସାଧୁ ଓ ଭିକୁସ କୁହାଯାଏ ବୁଝିପାରିଲ। ମଙ୍ଗସ୍ କାହାକୁ କୁହାଯାଏ ଋଷି। ଦ ଫଲୋୟର୍ସ ଅଫ୍ ବୁଦ୍ଧ who are engaged in spreading his message are called monks or bhikkhus। ଠିକ୍ ଅଛି। ବୁଦ୍ଧ ମାନେ ଗୌତମ ବୁଦ୍ଧଙ୍କର ଯେଉଁମାନେ ଅନୁଗାମୀ ଠିକ୍ ଅଛି ସେମାନଙ୍କୁ ମଙ୍ଗସ୍ ବୋଲି କୁହାଯାଏ। ତାପରେ ହ୍ୱାଟ୍ ଇଜ୍ ସଂଘ ଇନ୍ ବୁଦ୍ଧିଜିମ୍। ଠିକ୍ ଅଛି। ସଂଘ ଇନ୍ ବୁଦ୍ଧିଜିମ୍। ସଂଘ ମାନେ କ'ଣ ଗୌତମ ବୁଦ୍ଧ ଏଷ୍ଟାବ୍ଲିଶ୍ ଦ ଅର୍ଡର୍ସ ଅଫ୍ ମଙ୍ଗସ୍ କଲ୍ଡ ସଂଘ ଟୁ ପ୍ରେଜ୍ ବୁଦ୍ଧିଜିମ୍। ଠିକ୍ ଅଛି। ଯେଉଁ ସଂଘ ବୁଦ୍ଧିଜିମ୍ ମାନେ ଟୁ ପ୍ରେଜ୍ ବୁଦ୍ଧିଜିମ୍ ମାନେ ବୌଦ୍ଧ ଧର୍ମର ବିସ୍ତାର ପାଇଁ ଗୌତମ ବୁଦ୍ଧ କ'ଣ କରିଥିଲେ ନା ସଂଘ ସବୁ ତିଆରି କରିଥିଲେ। ଠିକ୍ ଅଛି। ହ୍ୱେନ୍ ଆଣ୍ଡ ହ୍ୱେୟାର୍ ଡିଡ୍ ଗୌତମ ବୁଦ୍ଧ ଡାଏ। କେବେ ଏବଂ କେଉଁଠାରେ ଗୌତମ ବୁଦ୍ଧ ମୃତ୍ୟୁବରଣ କରିଥିଲେ କେବେ ନା 483 ଖ୍ରୀଷ୍ଟପୂର୍ବ 80 ବର୍ଷ ବୟସରେ କୁଶୀନଗରର ଗୋରଖପୁରଟା କେଉଁଠି ନା ଉତ୍ତରପ୍ରଦେଶର। ଠିକ୍ ଅଛି। 483 ଖ୍ରୀଷ୍ଟପୂର୍ବରେ 80 ବର୍ଷ ବୟସରେ କୁଶୀନଗରର ଗୋରଖପୁର ସେ ମୃତ୍ୟୁବରଣ କରିଥିଲେ। ତାପରେ ହ୍ୱାଟ୍ ଡଜ୍ ଦି ଟର୍ମ ମହାପରିନିର୍ବାଣ ଇନ୍ ବୁଦ୍ଧିଜିମ୍। ମହାପରିନିର୍ବାଣ କହିଲେ କ'ଣ ବୁଝାଯାଏ ନା ଏଇଟା ଗୌତମ ଡେଥ୍ ଅଫ୍ ବୁଦ୍ଧ ଇଜ୍ ନୋନ୍ ଆଜ୍ ମହାପରିନିର୍ବାଣ ହେଲା। ଗୌତମ ବୁଦ୍ଧଙ୍କର ମୃତ୍ୟୁକୁ ମହାପରିନିର୍ବାଣ ନାମରେ ନାମିତ କରାଯାଏ। ଠିକ୍ ଅଛି।
ତାପରେ ଅର୍ଥରେ କ'ଣ ନା ହ୍ୱାଟ୍ ଡଜ୍ ଦି ଟର୍ମ ନିର୍ବାଣ ମିନ୍? ନିର୍ବାଣର ଅର୍ଥ କ'ଣ କୁହାଯାଏ ନା ଟୁ ଗେଟ୍ ଫ୍ରି ଫ୍ରମ୍ ସାଇକେଲ୍ ଅଫ୍ ବାର୍ଥ ଆଣ୍ଡ ରିବାର୍ଥ। ଜନ୍ମ ମୃତ୍ୟୁରୁ କ'ଣ କରିବା ପାଇଁ ଫ୍ରି ମାନେ ମୁକ୍ତ ହେବାକୁ ଆମେ ନିର୍ବାଣ ବୋଲି କହୁଥାଉ। ଇନ୍ ହୁଇଚ୍ 19 ନମ୍ବର କ'ଣ ନା ଇନ୍ ହୁଇଚ୍ ଲାଙ୍ଗୁଏଜ୍ ଡିଡ୍ ବୁଦ୍ଧ ପ୍ରେଜ୍? କେଉଁ ଭାଷାରେ ଗୌତମ ବୁଦ୍ଧ ତାଙ୍କର ଧର୍ମ ପ୍ରଚାର କରିଥିଲେ ନା ପାଲି ଭାଷାରେ, ମନେ ରଖିଥିବେ ପିଲେ। ତାପରେ ଆସିଲା ହ୍ୱାଟ୍ ଇଜ୍ ଦ ଅଷ୍ଟାଙ୍ଗିକା ମାର୍ଗ ପ୍ରେସ୍ଡ ବାଇ ବୁଦ୍ଧ? କ'ଣ ବୁଦ୍ଧ ନା ବୁଦ୍ଧ ଅଷ୍ଟାଙ୍ଗିକ ମାର୍ଗ କାହାକୁ କୁହାଯାଏ ନା ରାଇଟ୍ ବିଲିଫ୍ ସତ୍ ବିଶ୍ୱାସ, ଗୋଟେ ହେଲା ରାଇଟ୍ ଥଟ୍ ସତ୍ ଚିନ୍ତା କରିବ, ରାଇଟ୍ ସ୍ପିଚ୍ ସତ୍ କଥା ସତ୍ ବାକ୍ୟ କହିବେ, ରାଇଟ୍ ଆକ୍ସନ୍ ସତ୍ କର୍ମ, ଆଉ ଗୋଟେ ହେଲା ରାଇଟ୍ ଲିଭିଂ ସତ୍ ଜୀବିକା, ଆଉ ଗୋଟେ ରାଇଟ୍ ସତ୍ ଏଫର୍ଟ ମାନେ ସତ୍ ଚେଷ୍ଟା, ରାଇଟ୍ ରିକଲେକ୍ସନ୍ ସତ୍ ଉଦୟଭାନ କରିବା, ରାଇଟ୍ ମେଡ଼ିଟେସନ୍ ସତ୍ ଧ୍ୟାନ। ଏଇଟା ହେଉଛି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। ଏଇ ଅଷ୍ଟାଙ୍ଗ ମାର୍ଗକୁ ଫଲୋ କଲେ ବା ଅନୁସରଣ କଲେ ମଣିଷର ସବୁ ଦୁଃଖ କଷ୍ଟ କ'ଣ ଦୂର ହୋଇଯାଇଥାଏ ବୋଲି ବୌଦ୍ଧ ଧର୍ମ ଗ୍ରନ୍ଥ ମାନଙ୍କରେ ବିଶ୍ୱାସ କରେ। ଏହା ଗୌତମ ବୁଦ୍ଧଙ୍କର ଏହା ହେଉଛି ନୀତିବାଣୀ ମଧ୍ୟରୁ ଏକ ଅନ୍ୟତମ। ଆଜି ପାଇଁ ଏତିକି। ପୁଣି ଆଉ ଯେଉଁ ନେକ୍ସଟ 20ଟା ରହିଲା ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ଡିସ୍କସନ୍ କରିଦେବି। ଥ୍ୟାଙ୍କ ୟୁ।